Hi guys, welcome to my new vlog. और क्या है ଏବେ ଆମେ ଯାଉଛୁ ଇଟା ଆଣିବା ପାଇଁ କୋଉଠିକି ଯାଉଛୁ ଆମେ ମାରବାଇଗୁଡା କୋଉଟା ମାରବାଇଗୁଡା ମାରବାଇଗୁଡା ଓକେ ଓକେ ତ ଫାଇନାଲ ଆମେ ଏବେ ପହଞ୍ଚିବୁ କୋଉଠି କାକିରିକୁମା ଚାକିରି କୁମା ଆଉ ନାସ୍ତା ପାସ୍ତା ହବ ନା ନାହିଁ ନାସ୍ତା ପିଲା ବେଳେ ନାସ୍ତା ହବ ବୁକେ ସୋସେ ସତେ ସୋସେ ହେଲେ ବୋଟଲ ଲଗା ପାଣି ଅଛି ସୋସେ ହଁ ବିକଜ ବିକଜ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ପଟେ ହଁ ମୁଁ ସବସ୍କ୍ରାଇବ କରିବି ଲାଇକ୍ କର ଭିଡ଼ିଓକୁ ପଟେ ଲାଇକ୍ ଦେବୁ ତୁ କିନା ଚାପି ଦେବୁ ହେଲା ହାଇ ହାଇ Hello guys, welcome to my Kakrikuma. and this is Student Line because of I Hawaii because I am going to लखीमपुर सालू भितरे उसका बाप मुझे बुलाया उसका बाप मुझे तो डाकिया मैं गया? दिखाइला मैं गया मैं गया कि नहीं गया ना गया ଦେଖିପାରୁଥିବେ ଆମେ ଏବେ ଲକ୍ଷ୍ମୀପୁର ଷ୍ଟେସନରେ ଅଛୁ ଆଉ ଦେଖନ୍ତୁ ଆମେ ଯାଇଥିଲୁ ଇଟା ଲୋଡ୍ କରିବା ପାଇଁ ସକାଳୁ ବାହାରିଥିଲୁ କିଛି ବି ଖାଇନୁ ସେଠି ଦେଖ ଆମର ପିଲା ଗୋଟେ କେମିତି ମାନେ ମୁହଁକୁ ଶୁଖେଇକି ବସିଛି ଆମେ ଏମିତି ହିଁ କଷ୍ଟ କରି ବଞ୍ଚୁଛୁ ଆଉ କ'ଣ କରିବା ଆଉ କିଛି କାମ ନାହିଁ କରିବା ପାଇଁ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ମାନେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଟିକେ ସପୋର୍ଟ କରନ୍ତୁ ଆମକୁ ଆଉ हाँ हाँ ठीक अच्छे सपोर्ट करबू କହିଦିଅନ୍ତୁ हाँ ग्यारंटी सपोर्ट करबू